ଜୀବନ ନୁହଁଇ ପୁଷ୍ପଭରା ପଥ ଚାଲିଲେ ବାଧିବ ନାହିଁ। ପଡ଼ିଯାଇ ପୁଣି ଉଠିବାକୁ ହବ ଅଣ୍ଟାର ଆଘାତ ସହି। ସବୁ ସହି ପୁଣି ହସିବାକୁ ହୁଏ ମନର ଯନ୍ତ୍ରଣା ନେଇ। ଅଭିନୟ କରି ବଞ୍ଚିବାକୁ ହେବ ଜୀବନଟା ପରା ଏହି। ମୃତ୍ୟୁ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ ଯମ ଦେଖେ ନାହିଁ ଟଙ୍କା। ମଶାଣି ବୁଝେନା ଧନୀ କି ଗରିବ ସତ୍ୟ ସେହି ଜୁଇ ଶିଖା। ପୁଙ୍ଗୁଳା ଦେହରେ ଜନମ ନେଇଛୁ ପୁଙ୍ଗୁଳାରେ ଯିବୁ ଚାଲି। କେତେ ତୁ କରୁଛୁ ଗର୍ବ ଅହଙ୍କାର ଶରୀର ତ ମାଟି ବାଲି। ପରିଚୟ ମୋର ତୋ ଲାଗି କାଳିଆ ତୋ ପାଇଁ ପାଇଛି ସବୁ। ଗର୍ବ ଅହଙ୍କାର ଦେବୁ ନାହିଁ କେବେ ପ୍ରାଣ ଥିଲା ଯାଏ ପ୍ରଭୁ।